ଛନ୍ତି ଏବଂ ଜଙ୍ଗଲ ଉପରେ ଭରସା, ସେମାନଙ୍କର ଜୀବିକା ହେଉଛି ସେଇଟା। ଯେତେବେଳେ ଜମି ଦଖଲଟା ପୂର୍ବପୁରୁଷରୁ ରହିକିରି ଆସିଛି, ଏ ପରିପ୍ରେକ୍ଷୀରେ ହେଉଛି ଏ ବର୍ଷ ବର୍ତ୍ତମାନ ହେଉଛି 16 ତାରିଖ ଦିନ 2 ମସିହାରେ 24ରେ ବର୍ତ୍ତମାନ ହେଉଛି ଶ୍ରମିକ କୃଷକମାନଙ୍କର ଆନ୍ଦୋଳନ ହେଉଥିଲା ଦେଶବ୍ୟାପୀ। ଏ ଆନ୍ଦୋଳନ ସମୟରେ ହେଉଛି ଆମର ଯିଏକି ଟୁଡୁ ବୋଲି ଜଣେ କନେଷ୍ଟବଳ ଥିଲା, ସିଏ ଆସିକି ଆନ୍ଦୋଳନକାରୀଙ୍କ ଉପରେ ହେଉଛି ମାନେ ଚାପଡ଼ା। ସେ କନେଷ୍ଟବଳ ହେଇକି ଆପଣଙ୍କୁ ଚାପଡ଼ା ମାରିଦେଲେ, ଅଫିସର? ଯେଉଁ କର୍ମଚାରୀ ଜଣେ ହାବିଲଦାର, ସିଏ ବର୍ତ୍ତମାନ ହେଉଛି ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ହେଉଛି ମାରିଛି। ତାର ପ୍ରମାଣ ଅଛି, ଆମ ପାଖରେ ଅଛି। ତେଣୁ ଆଇଆଇସି ସହିତ ହେଉଛି ସେଠି ଥାନାର ଅଧିକାରୀ ଯିଏ ଅଛି, ଆମେ ଆଲୋଚନା କଲୁ ଯେ ଗଣତାନ୍ତ୍ରିକ ଦେଶର ହେଉଛି ଆନ୍ଦୋଳନଟା କରିବାର ଗୋଟେ ଅଧିକାର ଅଛି, କିନ୍ତୁ ମଣିଷକୁ, ଆଦିବାସୀ ଲୋକଙ୍କୁ, ଗୋଟେ ଆନ୍ଦୋଳନକାରୀଙ୍କୁ ମାରିବାଟା କିଏ ଅଧିକାର ଦେଇଛି? ଆମେ ଆଲୋଚନା କଲୁ, ସେଠି ସମାପ୍ତ ହେଲା। କିନ୍ତୁ ଯେଉଁ 40 ବର୍ଷ, 50 ବର୍ଷ ଧରିକି ଆଦିବାସୀ ଲୋକଙ୍କର ଯେଉଁ ଆନ୍ଦୋଳନଟା ରହିଛି, ସିଲିଂ ବହିଭୂତ ଜମି, ଏଇଟା ଆନ୍ଧ୍ରର ଜମିଦାର, ଓଡ଼ିଶାର ଜମିଦାର ମିଳିତ ଭାବରେ ମାନେ କେମିତି ଦମନ କରାଯିବ ଆଦିବାସୀକୁ, ମାନେ ଭିତରେ ଜେଲ୍ ପୁରା ହେବ, ମାନେ ସେଇଟା ଜମିଟା ବର୍ତ୍ତମାନ କେମିତି ଜମିଦାରକୁ ଆସିବ, ଏ ଷଡ଼ଯନ୍ତ୍ର ହେଉଛି। ପୋଲିସ ସେଠି ବର୍ତ୍ତମାନ ହେଉଛି ପଇସା ଖାଇକିରି ଆମର ତିନି ଜଣକୁ ହେଉଛି ଗିରଫ କରିଛନ୍ତି, ଆଉ ଦୁଇ ଜଣ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ନିନ୍ଦା କରୁଛୁ ଏବଂ ସେ ଅଞ୍ଚଳର ଯେଉଁ ଜମିଜମା ସମସ୍ୟା ରହିଛି, ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଟାକୁ ସମାଧାନ କରନ୍ତୁ। ଆମର ଆଦିବାସୀ ଲୋକଙ୍କ ନାଁରେ ଯେଉଁଟା ମିଥ୍ୟା କେସ୍ ହେଇଛି, ପ୍ରତ୍ୟାହାର କରାଯାଉ। ଅତି ଶୀଘ୍ର ଖଲାସ କରିବା ପରେ ଆମେ ଦାବି କରୁଛୁ। ଯଦି ସରକାର ଯଦି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବାମପନ୍ଥୀ ଯେତିକି ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ସବୁ ମିଳିତ ଭାବରେ ହେଉଛି ଆନ୍ଦୋଳନଟା ତେଜିଆ ନେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ।